ଅଗନା ଅଗନି ବନସ୍ତଟିଏ। ଆଉ ସେଇ ବନସ୍ତ ଭିତରେ ରୁହେ ଗୋଟିଏ ନିର୍ଦ୍ଦୟୀ ସିଂହ ରାଜା, ଯାହା ମନରେ କି ଦୟା ପ୍ରେମ ବୋଲି କିଛି ନଥାଏ। ସବୁ ପଶୁପକ୍ଷୀ ଓ ଜଙ୍ଗଲର ଅନ୍ୟ ଜୀବଜନ୍ତୁଙ୍କ ଉପରେ ରାଗିବା ଓ ତାଙ୍କୁ ମାରିବା ତାର ନୀତିଦିନିଆ ଅଭ୍ୟାସ ଥାଏ। ଏମିତି ଗୋଟିଏ ଦିନ ଜଙ୍ଗଲର ରାଜା ସିଂହ ତାଙ୍କ ଗୁମ୍ଫା ଭିତରେ ଖୁସିରେ ବସି ମାଂସ ଖାଉଥିଲେ ଓ ମାଂସ ଖାଇସାରି ସୁଖ ନିଦ୍ରାରେ ଗୁମ୍ଫା ସାମ୍ନାରେ ଶୋଇଥିଲେ। ଠିକ୍ ସେହି ସମୟରେ ତାଙ୍କ ଗୁମ୍ଫା ଠାରୁ ଟିକେ ଦୂରରେ ଥିବା ପାହାଡ଼ କୋଲରୁ ଗୋଟିଏ ମୂଷା ମହା ଆନନ୍ଦରେ ଆଖି ବନ୍ଦ କରି ଗୀତ ଗାଇ ଗାଇ ସେଇ ବାଟ ଦେଇ ଯାଉଥିଲା। ଆଉ ତାପରେ ଲା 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 ହେ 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 ଆହା। ଆରେ ମୁଁ ବୋଧେ ଏବେ ବଡ଼ ବଡ଼ ଘାସ ଭିତରେ ଯାଉଛି। ଆରେ ବାଃ, ଏଇଠି ବୋଧେ ନରମ ନରମ ଘାସ ହେଇଛି, ନହେଲେ ଏମିତି କଳିଆ କେମିତି ଲାଗୁଛି? ଆରେ ବାଃ, ବହୁତ ମଜା ଲାଗୁଛି ତ। ଆଉ ଥରେ ଏମିତି ଖେଳିବା ଦେଖି। କିଏ କିଏ ରେ ତୁ ମୂର୍ଖ? ମୋ ପିଠି ଉପରେ ଖେଳୁଛୁ? ତୁ କ'ଣ ଜାଣିନୁ ମୁଁ ଏ ଜଙ୍ଗଲର ରାଜା ବୋଲି? ତୋର କ'ଣ ଡର ଭୟ ବୋଲି କିଛି ନାହିଁ? ସିଂହ ରାଜା, ସିଂହ ରାଜା, ମୋର ଭୁଲ ହେଇଯାଇଛି ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। କ'ଣ କହିଲୁ ମୂର୍ଖ? କ୍ଷମା କରିଦେବି? ତୁ କ'ଣ ଜାଣିନୁ ଏ ସିଂହ ହାବୁଡ଼କୁ ଥରେ ଯିଏ ଆସେ ସେ ତା ପ୍ରାଣ ନେଇ ଯାଇପାରେ ନା। ନାଇଁ ମହାରାଜ, ଦୟାକରି ମୋତେ ଏଇଥରକ ଛାଡ଼ି ଦିଅନ୍ତୁ। ମୁଁ ଆଉ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି। ତୋର ଆଜି ପ୍ରାଣ ଗଲାରେ ମୂଷା। ତୁ ଜାଣତରେ ହଉ କି ଅଜାଣତରେ ଏ ସିଂହ ହାବୁଡ଼ରେ ପଡ଼ିଯାଇଛୁ। ତାପରେ ବି ଏଇଟା ମୋର ଜଳଖିଆ ଖାଇବାର ସମୟ। ତୁ ମୋ ଜଳଖିଆ ହେବାକୁ ପ୍ରସ୍ତୁତ ହେଇଯା। ହେ ମହାମହିମ ମହାରାଜ, ମୁଁ ଜାଣିଛି ଆପଣ ବହୁତ ଦୟାଳୁ। ଦୟାକରି ମୋତେ ଏଇଥରକ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କର ଆଗକୁ ବହୁତ କାମରେ ଆସିବି, ଆଉ ଦିନେ ନା ଦିନେ ଆପଣଙ୍କୁ ସାହାଯ୍ୟ କରିବି। ହଇରେ ମୂର୍ଖ, ତୁ କ'ଣ ମୋତେ ସାହାଯ୍ୟ କରିବୁ? ତୁ ତ ଏତେ ଛୋଟିଆ ଜୀବଟେ, ମୃତ୍ୟୁକୁ ଆଖି ଆଗରେ ଦେଖି ମିଛ କହିବା ବି ଆରମ୍ଭ କରିଦେଲୁ। ନାଇଁ ମହାରାଜ, ମୁଁ ସତ କହୁଛି, ମୋତେ ଏଇ ଗୋଟେ ଥର ସୁଯୋଗ ଦେଇ ଦେଖନ୍ତୁ। ହଉରେ ମୂଷା, ତୋ ନିର୍ଭୀକତାରେ ମୁଁ ବହୁତ ଖୁସି। ଯା, ତୋ ଜୀବନ ନେଇ ଏଇଠୁ ଶୀଘ୍ର ପଳା। ଧନ୍ୟବାଦ ମହାରାଜ, ଆପଣଙ୍କ ଉଦାର ହୃଦୟରେ ମୋତେ କ୍ଷମା କରିଦେଇଥିବାରୁ ମୁଁ ବହୁତ ଖୁସି। ଏଇ ଋଣ ମୁଁ ଦିନେ ନା ଦିନେ ନିଶ୍ଚୟ ଶୁଝିବି। ହଉ ହଉ, ଯା। କିଛି ଦିନ ଗଲା ପରେ ଦିନେ ସିଂହ ମହାରାଜ ଶିକାର ପାଇଁ ଜଙ୍ଗଲରେ ବୁଲୁ ବୁଲୁ ଶିକାରୀର ଜାଲରେ ପଡ଼ିଗଲେ। କିଏ କିଏ ରେ ମୋତେ ଏ ଜାଲରେ ପକାଇଲା? କାହାର ଏତେ ସାହସ? ଆରେ ରେ ରେ, ଆରେ ବା, ଆଜି ତ ମୁଁ ମାଲାମାଲ ହେଇଯିବି। ଆଜି ମୋ ଜାଲରେ ଗୋଟେ ସିଂହ ପଡ଼ିଛି। ୟାକୁ ସର୍କସରେ ଦେଇ ମାଲିକ ଠାରୁ ଢେର ପଇସା ଆଣିବି। ଓହ ନା, ଆରେ ଏଇଟା କ'ଣ? ଏଇଟା ତ ଗୋଟେ ଶିକାରୀର ଜାଲ। କିଏ ଅଛରେ? ମୋତେ ବଞ୍ଚେଇ ଦିଅ। ଏ ଶିକାରୀର ଜାଲରୁ ମୋତେ ବଞ୍ଚେଇ ଦିଅ। କିଏ ଅଛ? ହେ ପ୍ରଭୁ,
ଜୀବନରେ ତ କେବେ କାହାକୁ କ୍ଷମା ଦେଇନି କି ଦୟା ବି ଦେଖେଇନି। ଆଜି ମୋତେ କିଏ ବା କାହିଁକି ସାହାଯ୍ୟ କରିବ? ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ। ଆରେ ଟୁଙ୍ଗୁରୁ, ତୁ ଗାଡ଼ି ଉପରେ ବସିଥାରେ, ମୁଁ ଯାଏ ଟିକେ ନଦୀ ପାଖରୁ ଆସେ। ଆସିଲା ପରେ ମାଲିକ ପାଖକୁ ଯିବା ଆଉ ଢେର ପଇସା ଆଣିବା। ସିଂହର କାନ୍ଦିବା ସ୍ୱର ଶୁଣି ସବୁ ପଶୁପକ୍ଷୀମାନେ କହିଲେ, ୟାକୁ କିଏ ବା କାହିଁକି ସାହାଯ୍ୟ କରିବ? ତାକୁ ସାହାଯ୍ୟ କରି କ'ଣ ନିଜ ମରଣକୁ ନିଜେ ବରଣ କରିବ? ଠିକ୍ ସେହି ସମୟରେ ସେହି ଛୋଟିଆ ମୂଷାଟିକୁ ସିଂହର କାନ୍ଦିବା ସ୍ୱର ଶୁଣାଯାଏ। ଆରେ, ଏ ତ ମହାରାଜ ସିଂହଙ୍କର ଚିତ୍କାର। ବୋଧେ ମହାରାଜ କିଛି ବିପଦରେ ପଡ଼ିଛନ୍ତି। ଯାଇ ଦେଖେ। ମହାରାଜ, ମହାରାଜ, ଆପଣ ଏ ଜାଲରେ କେମିତି ପଡ଼ିଲେ? ହଉ, ଆପଣ ଚିନ୍ତା କରନ୍ତୁନି, ମୁଁ ଆସିଯାଇଛି। ଏବେ ମୁଁ ଆପଣଙ୍କୁ ଏ ଜାଲରୁ ମୁକ୍ତ କରିଦେଉଛି। ଏ ମୂଷା, ସତରେ ତୁ କ'ଣ ମୋତେ ଏଥିରୁ ମୁକ୍ତ କରିପାରିବୁ? ହଁ ମହାରାଜ, ଏଇ ତ ମୋ ବାଁ ହାତର ଖେଳ। ଏବେ ମୁଁ ଆପଣଙ୍କୁ ଏଠାରୁ ମୁକ୍ତ କରୁଛି। ହରେ ମୂଷା, ମୋତେ ଟିକେ ଜଲ୍ଦି ଏଠୁ ବାହାର କରିଦେରେ, ନହେଲେ ଏବେ ସେ ଶିକାରୀ ଏଠିକି ଆସି ମୋତେ ସହରକୁ ନେଇଯିବ ରେ। ହଁ ମହାରାଜ, ବାସ୍ ଏ ହେଇଗଲା। ବହୁତ ବହୁତ ଧନ୍ୟବାଦ ରେ ମୂଷା, ତୁ ମୋ ଜୀବନ ବଞ୍ଚେଇ ଦେଇଛୁ। ଆଜି ଏ ସିଂହ କ୍ଷମା କରିବାର ମୂଲ୍ୟ ବୁଝିପାରିଲା। ମୁଁ ଆଜିଠାରୁ ଆଉ କାହା ଉପରେ ବି ଅଯଥା ରାଗିବି ନାହିଁ ରେ। ସେଥିପାଇଁ କଥାରେ ଅଛି, କାହା ଶକ୍ତିକୁ କେବେ ବି କମ୍ ମଣିବା କଥା ନୁହେଁ ଓ କାହା ଉପରେ ଅଯଥା ନ ରାଗି ତାକୁ କ୍ଷମା କରିଦେବା ଉଚିତ।